ଓଡ଼ିଶା କଂଗ୍ରେସର ନୈତିକ ଅଧିକାର ନାହିଁ ଏସବୁ ପ୍ରଶ୍ନ ଉଠାଇବା ପାଇଁ। ପ୍ରଥମ କଥା ହେଲା, ଶାସନରେ ସେମାନେ 55 ବର୍ଷ ରହିଲେ। 70 ବର୍ଷ ଭିତରୁ 55 ବର୍ଷ ଶାସନରେ ସେମାନେ ରହିଲେ। ଇ କୃଷକମାନଙ୍କର ବାବଦରେ ଚିନ୍ତା କରିବା ପାଇଁ ତାଙ୍କୁ ସମୟ ମିଳିଲାନି। ସିଏ ଏବେ ଏ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛନ୍ତି, ନିର୍ବାଚନ ଯେହେତୁ ପାଖେଇ ଆସିଛି। ରାହୁଲ ଗାନ୍ଧୀ ଆସିବେ ବୋଲି ଏ ପ୍ରକାର କିଛି ବିଷୟକୁ ଚେଷ୍ଟା କରୁଛନ୍ତି ତିଆରି କରିବା ପାଇଁ, ଯେଉଁ ବିଷୟର ଦମ୍ ନାହିଁ। ଆଉ କଂଗ୍ରେସ ଯେଉଁ ବିଷୟ ଗୁଡ଼ିକ ପଚାରୁଛି, ଯେମିତି ଆପଣ କହିଲେ ଯେ ସ୍ୱାମୀନାଥନ ରିପୋର୍ଟ କଥା, ସ୍ୱାମୀନାଥନ ରିପୋର୍ଟର କିଛି ଅଂଶ ତ କରିବା ପାଇଁ ସକ୍ଷମ ହେଇଛୁ। ପ୍ରାୟ ପ୍ରାୟ ଅଧିକାଂଶ ଭାଗ କରିବା ପାଇଁ ସକ୍ଷମ ଭାରତୀୟ ଜନତା ପାର୍ଟି ହେଇଛି, ମୋଦି ସରକାର ହେଇଛି। ଏମ୍ଏସ୍ପି ମୋଦି ସରକାରଙ୍କ ସମୟରେ ବଢ଼ିଛି, 1750ରେ ପହଞ୍ଚିଛି। ତେଣୁ ନିରଞ୍ଜନ ବାବୁ ନିଜର ଆଭ୍ୟନ୍ତରୀଣ କନ୍ଦଳରେ ବହୁତ ବ୍ୟସ୍ତ ଅଛନ୍ତି। ତାଙ୍କର ନିଜ ବିଧାୟକମାନେ ପଳେଇ ଯାଉଛନ୍ତି, ସେ ତାଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ଏସବୁ କଥା ଉଦ୍ଭଟ କଥା। ଆଉ 2 କୋଟି ନିଯୁକ୍ତି କୁଆଡ଼େ ଗଲା ବୋଲି କେପିକେ ପ୍ରଶ୍ନ। ଯୋଜନା ଆଉ ଗୋଟେ ଚିଟ୍ ଫଣ୍ଡ କଥା। ନିଯୁକ୍ତି କଥା ହେଇଛି। ନିଯୁକ୍ତି କଥା ଯେ ଆମେ ରୋଜଗାର ଚାକିରି କଥାକୁ ଯଦି ସେ ବୁଝୁଥା ଭାବୁଥାନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆମେ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଯୋଜନାରେ ଆମେ ମଧ୍ୟ ରୋଜଗାରକ୍ଷମ କରେଇଛୁ, 2 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକଙ୍କୁ କରେଇଛୁ। ଏଥିରେ କୌଣସି ଭୁଲ ନାହିଁ।